ଜୟ ଜଗନ୍ନାଥ। ଆଜି ଏ ଭବ୍ୟ ସାଂସ୍କୃତିକ ସମାରୋହରେ ଆପଣମାନେ ମୋତେ ଉଦ୍ଘାଟିକା ହିସାବରେ ନିମନ୍ତ୍ରଣ କରିଥିବାରୁ ପ୍ରଥମେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାଇମାନେ, ଆପଣ ଜାଣନ୍ତି କି ବମ୍ବେ ଏକ ଏତେ ବଡ଼ ସହର। ଏତେ ବଡ଼ ସହରରେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଏକ ଦୁରୂହ ବ୍ୟାପାର। କିନ୍ତୁ ଆପଣମାନେ ଏ ଦୁରୂହ ବ୍ୟାପାରକୁ ସୁରୁଖୁରୁରେ କରିଥିବାରୁ ମୁଁ ଆପଣଙ୍କୁ ଯେତିକି ବି ଧନ୍ୟବାଦ ଦେବି, ବୋଧହୁଏ କମ୍ ହେବ। ମୁଁ ଜାଣି ଖୁସି ହେଲି ଏବଂ ଆଜି ନିଜେ ମଧ୍ୟ ଯାଇ ସେ ଭବ୍ୟ ସୁନ୍ଦର ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମନ୍ଦିର ମୁଁ ଦେଖି ଆସିଲି। ଆପଣମାନେ ଗତ 2 ବର୍ଷ ରଥଯାତ୍ରା ସମୟରେ ତାକୁ ସ୍ଥାପନା କରିଛନ୍ତି। ସେହି ସମୟରେ ଓଡ଼ିଶାର ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂ ଦେବ, ତାଙ୍କର ମହାରାଣୀ ମହାଶୟା, ତା ସହିତ ରାଞ୍ଚି ଚିନ୍ମୟୀ ମିଶନର ଗୁରୁ ମାଧବାନନ୍ଦ, ଏ ସମସ୍ତଙ୍କ ପାଇଁ ଲୋକାର୍ପଣ କରିଥିଲେ। ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣେ ଜଗନ୍ନାଥ ଠାକୁର ଆମ ସମସ୍ତଙ୍କର ପ୍ରିୟ ଠାକୁର। ଆମ କେବଳ ପ୍ରିୟ ଠାକୁର ନୁହନ୍ତି, ସେ ଓଡ଼ିଶାର ଏବଂ ଓଡ଼ିଆ ଜାତିର ପ୍ରତୀକ ମଧ୍ୟ। ଓଡ଼ିଶା କହିଲେ ଜଗନ୍ନାଥ ଏବଂ ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ଏ ଏବେର କଥା ନୁହେଁ, ଏ ବହୁ ପୂର୍ବରୁ ଏ ପରମ୍ପରା ଚାଲି ଆସିଛି। ଯେତେବେଳେ ଅନନ୍ତ ବର୍ମା ଚଡ଼ଗଙ୍ଗ ଦେବ ପୁରୀରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ସେହି ଦିନଠୁ ଜଗନ୍ନାଥ ଆମର ପ୍ରାଣର ପ୍ରତିମା, ଆମ ଓଡ଼ିଶାର ଠାକୁର ଏବଂ ଓଡ଼ିଆ ଜାତିର ପ୍ରତୀକ ଭାବରେ ବିବେଚିତ ହୋଇ ଆସିଛନ୍ତି। ଏ କଥା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ରାଜନୈତିକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କ ଲିଖନରେ ସେ ଉଲ୍ଲେଖ କରିଛନ୍ତି। ବନ୍ଧୁଗଣ, ଭାରତବର୍ଷ ଏକ ପ୍ରାଚୀନ ଭୂଖଣ୍ଡ ଭାବରେ ପରିଚିତ। ସେ ମଧ୍ୟ ପରିଚିତ ଏକ ସାଂସ୍କୃତିକ ସମ୍ପନ୍ନ ରାଷ୍ଟ୍ର ଭାବରେ। ତାର ସଂସ୍କୃତି ଚିରସ୍ରୋତା ନଦୀ ପରି ଚିର ପ୍ରବାହିତ। ସେଥିରେ ବହୁ ଉପନଦୀ ସଂଯୁକ୍ତ ହୋଇ ତାକୁ ପରିପୂର୍ଣ୍ଣ କରିଛନ୍ତି। ଭାରତବର୍ଷରେ ବହୁ ପ୍ରଦେଶ ଅଛି। ସମସ୍ତ ପ୍ରଦେଶର ସଂସ୍କୃତି ଅଲଗା ଅଲଗା ଏବଂ ସେ ସଂସ୍କୃତି ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିଛି। ସେଇ ନ୍ୟାୟରେ ଓଡ଼ିଶାର ସଂସ୍କୃତି ମଧ୍ୟ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଓଡ଼ିଶାର ସଂସ୍କୃତି ବିପୁଳ ଏବଂ ବିବିଧ। ମହାପ୍ରଭୁ ଜଗନ୍ନାଥ ଆମମାନଙ୍କୁ ସହାନୁଶୀଳତା, ଭାତୃଭାବ ଏବଂ ଉଦାରତା ଶିଖାଇଛନ୍ତି। ସେ ଜାତି ପ୍ରଥାର ଊର୍ଦ୍ଧ୍ୱରେ। ସେ ଭାଷା, ଭୂଗୋଳ, ସମ୍ପ୍ରଦାୟର ଊର୍ଦ୍ଧ୍ୱରେ। ସାଧାରଣତଃ ଆମ୍ଭେମାନେ ଦେବ ଦେବୀଙ୍କର ପ୍ରତିମା ପଥର କିମ୍ବା ମାଟିରେ ତିଆରି କରିଥାଉ, କିନ୍ତୁ ଜଗନ୍ନାଥଙ୍କ ପ୍ରତିମା କାଷ୍ଠ ପ୍ରତିମା, କାଷ୍ଠ ବିଗ୍ରହ। କାଷ୍ଠ ପୂଜନ ଆଦିବାସୀମାନଙ୍କର ପରମ୍ପରା ଏବଂ ସଂସ୍କୃତି। ସେମାନେ ଦାରୁ ବ୍ରହ୍ମଙ୍କୁ ପରମ୍ପରା ରୀତିରେ ପୂଜନ କରି ଆସିଛନ୍ତି। ସେଇ ଦୃଷ୍ଟିରେ ସେ ଆଦିବାସୀଙ୍କର ଠାକୁର, ଅଣ ଆଦିବାସୀଙ୍କର ଠାକୁର। ସେ ହିନ୍ଦୁମାନଙ୍କର ବିଷ୍ଣୁ ପ୍ରତିମା, ଜୈନ ଏବଂ ବୌଦ୍ଧମାନଙ୍କର ସେ ପୂଜ୍ୟ। ଏବଂ ସାରା ଭାରତର ସେ ଚଳଚଞ୍ଚଳ ବିଷ୍ଣୁ ପ୍ରତିମା। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଜଗନ୍ନାଥ ଆମମାନଙ୍କୁ ସହନଶୀଳତାର ବାର୍ତ୍ତା ଶିଖାଇଛନ୍ତି। କୁହାଯାଏ ଯେ ପୁରୀରେ ରାତି ନାହିଁ କି ଜାତି ନାହିଁ। ଜଗନ୍ନାଥଙ୍କର ରୀତିନୀତି ସରୁ ସରୁ ରାତି ପାହିଯାଏ, ପୁଣି ନୂଆ ରୀତି ଆରମ୍ଭ ହୁଏ। ତେଣୁ କୁହାଯାଏ ପୁରୀରେ ରାତି ନାହିଁ। ଆ ବ୍ରାହ୍ମଣ ଚଣ୍ଡାଳୁ ଆନନ୍ଦ ବଜାରରେ ଏକା ସାଙ୍ଗରେ ବସିକରି ପ୍ରସାଦ ସେବନ କରନ୍ତି। ତେଣୁ ପୁରୀରେ ଜାତି ମଧ୍ୟ ନାହିଁ। ତେଣୁ ଆମେ ଗର୍ବରେ କହିପାରିବା କି ଆମେ ମାନବ ଧର୍ମରେ, ସର୍ବଧର୍ମରେ ଆମେ ବିଶ୍ୱାସ କରୁ, ଜାତି ଭେଦରେ ଆମେ ବିଶ୍ୱାସ କରୁନା। ଏ କଥା ଆମକୁ ମହାପ୍ରଭୁ ଜଗନ୍ନାଥ ଶିଖାଇଛନ୍ତି। କେବଳ ସେତିକି ନୁହେଁ, ଜଗନ୍ନାଥ ମଧ୍ୟ ଆମମାନଙ୍କୁ ଶାନ୍ତି ଏବଂ ଅହିଂସାର ବାର୍ତ୍ତା ଶିଖେଇଛନ୍ତି। ଇଏ କେବଳ ଆମକୁ ନୁହେଁ, ସାରା ଭାରତବର୍ଷ ଏବଂ ସାରା ବିଶ୍ୱକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। କଳିଙ୍ଗ ଯୁଦ୍ଧରେ ଅଶୋକ ହାରିଲେ ନା ଜିତିଲେ? କଳିଙ୍ଗ ଯୁଦ୍ଧରେ ଅଶୋକ ଜିତିଲେ, କିନ୍ତୁ ନିଜ ପାଖରେ ହାରିଗଲେ। ରକ୍ତର ନଦୀ ବହିଲା। ସେ ବିଭୀଷିକା, ସେ ନରସଂହାର ଦେଖି ସେ ବିଚଳିତ ହେଇଗଲେ, ସେ ଦୁଃଖିତ ହେ ମ୍ରିୟମାଣ ହେଇଗଲେ। ସେ ସମୟରେ ଓଡ଼ିଶାରେ ଥିବା ବୌଦ୍ଧ ଭିକ୍ଷୁମାନଙ୍କର ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି ତାଙ୍କୁ ଆନ୍ଦୋଳିତ କଲା ଏବଂ ଅତି ଶୀଘ୍ର ସେ ତରବାରୀ ଛାଡ଼ି ବୌଦ୍ଧ ଧର୍ମ ଦୀକ୍ଷିତ ହେଲେ ଏବଂ ଦେଶ ବିଦେଶରେ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଚାଲିଲେ। ସେ କହିଲେ, ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ଅହିଂସାର ଜୟ ସବୁଠାରୁ ବଡ଼ ଜୟ। ଆମେ ଅହିଂସାରେ ବିଶ୍ୱାସ କରୁ, ହିଂସାରେ ନୁହେଁ। ଏ କଥା 261 ମସିହାରେ ସେଇ ସମୟର ଘଟଣା ହେଲେ ମଧ୍ୟ ଏବେ ମଧ୍ୟ ତାର ପ୍ରାସଙ୍ଗିକ ରହିଛି। ତା ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ମଧ୍ୟ ସେ ଅହିଂସାର ପ୍ରତୀକ, ଅହିଂସାର ବିଶ୍ୱାସ କରି ଆମ ଭାରତବର୍ଷକୁ ତାଙ୍କର ନେତୃତ୍ୱରେ ଇଏ ସ୍ୱାଧୀନତା ଆଣି ଦେଇଥିଲେ। ତେଣୁ ଆମ ସମସ୍ତେ ଅହିଂସାରେ ବିଶ୍ୱାସ କରୁ, ହିଂସାରେ ନୁହେଁ। ଆଜି ଆମେ ଏକବିଂଶ ଶତାବ୍ଦୀରେ ପଦାର୍ପଣ କରିଛୁ। ଆମେ ଶାନ୍ତି ଚାହୁଁ, ଆମେ ଅହିଂସା ଚାହୁଁ, ଆମେ ଯୁଦ୍ଧ ଚାହୁଁନୁ। ତେଣୁ ଆମେ ଅହିଂସାର ପ୍ରତୀକ ହେବା ଏବଂ ହିଂସାକୁ ଛାଡ଼ିବା। ଏ ବାର୍ତ୍ତା ସ୍ୱୟଂ ଜଗନ୍ନାଥ ଆମମାନଙ୍କୁ ଶିଖେଇଛନ୍ତି। ବନ୍ଧୁଗଣ, ଇଏ ଓଡ଼ିଶା ଏକ ଶାସ୍ତ୍ରୀୟ ଭୂମି ମଧ୍ୟ। ଓଡ଼ିଶା ଭାଷା ଶାସ୍ତ୍ରୀୟ, ଓଡ଼ିଶାର ନୃତ୍ୟ ଶାସ୍ତ୍ରୀୟ, ଓଡ଼ିଶାର ସଙ୍ଗୀତ ମଧ୍ୟ ଶାସ୍ତ୍ରୀୟ। ଏ ଅନ୍ୟ ଲୋକ ତାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ। ଓଡ଼ିଆ ଭାଷା 3000 ପୂର୍ବର ଭାଷା। ସାରା ବିଶ୍ୱରେ ଯେତିକି ଭାଷା ଅଛି କୁହାଯାଏ, ସେମାନଙ୍କ ମଧ୍ୟରେ ଓଡ଼ିଆ ଭାଷା 37ତମ ସ୍ଥାନରେ ଅଛି ଏବଂ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା 10ମ ସ୍ଥାନରେ। କିନ୍ତୁ ଆମେ ଖୁସି ହେବା, ଭାରତବର୍ଷର ଯେତେ ଶାସ୍ତ୍ରୀୟ ଭାଷା ଅଛି, ଓଡ଼ିଆ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷା, ଯିଏକି ଆର୍ଯ୍ୟ ପରିବାରର ଭାଷା ଏବଂ ଆଞ୍ଚଳିକ ଭାଷା। ସାଂସ୍କୃତିକ ଭାଷା, ସଂସ୍କୃତ ଭାଷା ଶାସ୍ତ୍ରୀୟ ହେଲେ ମଧ୍ୟ ସେ ଆଞ୍ଚଳିକ ନୁହେଁ। ଅନ୍ୟ ଯେଉଁ ଚାରୋଟି ଶାସ୍ତ୍ରୀୟ ଭାଷା, ସେ ଭାଷା ଗୁଡ଼ିକ ହେଲା ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼। କିନ୍ତୁ ସେଗୁଡ଼ିକ ଆର୍ଯ୍ୟ ପରିବାରର ଭାଷା ନୁହେଁ, ସେ ଦ୍ରାବିଡ଼ ପରିବାରର ଭାଷା। ଏହି ଦୃଷ୍ଟିରେ ଆମେ ଯଦି ଦେଖିବା, ଆମ ନୃତ୍ୟ ମଧ୍ୟ ଶାସ୍ତ୍ରୀୟ। ଭାରତବର୍ଷରେ 7 8ଟି ଶାସ୍ତ୍ରୀୟ ନୃତ୍ୟ ରହିଛି, ସେମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ। ଭାଇ ଭଉଣୀମାନେ, ଆମେ ଓଡ଼ିଶାବାସୀ ବହୁତ ଭାଗ୍ୟବାନ। କେବଳ ଓଡ଼ିଶୀ ନୁହଁ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଶାର କଳା ଅନ୍ୟ କୌଣସି ଦେଶରେ ବା ଅନ୍ୟ କୌଣସି ପ୍ରଦେଶରେ ଦେଖାଯାଏ ନାହିଁ। ଓଡ଼ିଶାର ଛଉ, ଗୋଟିପୁଅ, ଡାଲ ଖାଇ, ଝୁମର ଏକ ଅନନ୍ୟ, ଏ ଅନ୍ୟମାନଙ୍କ ଠାରୁ ଭିନ୍ନ। ଏଠିକାର ବାଦ୍ୟଯନ୍ତ୍ର, ଆଦିବାସୀମାନଙ୍କର ସଙ୍ଗୀତ, ନୃତ୍ୟ, ତାଙ୍କର ବାଦ୍ୟଯନ୍ତ୍ର, ତାର ସ୍ୱର ଲୋକମାନଙ୍କୁ ଆକର୍ଷଣ କରିଥାଏ। ସେ ନିଆରା। ତେଣୁ ଆମେ ଶାସ୍ତ୍ରୀୟ ଭାବରେ ଆମେ ଗର୍ବ କରିବା ଉଚିତ। ଆମେ ମଧ୍ୟ ଗର୍ବ କରିବା ଉଚିତ ଆମର ତାରକସି କାମ, କଟକର ତାରକସି କାମ, ପିପିଲି ଚାନ୍ଦୁଆ, ସମ୍ବଲପୁରୀର ସମ୍ବଲପୁରୀ ବସ୍ତ୍ର, ବାନ୍ଧ କାମ, ମା ଭଉଣୀମାନଙ୍କର ଝୋଟି, ମୁରୁଜ, ଏଥିପାଇଁ ମଧ୍ୟ ଏ ନିଆରା, ଏ ସ୍ୱତନ୍ତ୍ର, ଅନ୍ୟମାନଙ୍କ ଠାରୁ ଭିନ୍ନ। ଏଥିପାଇଁ ଆମେ ଗର୍ବ କରିବା ଉଚିତ। ଗର୍ବ କରିବା ଉଚିତ ଆଜି ଯେଉଁମାନଙ୍କୁ ଆମେ ଏଠି ସମ୍ମାନିତ କଲେ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ପାଇଁ ଗର୍ବ କରିବା। ଗର୍ବ କରିବା ଆମେ ପଦ୍ମଶ୍ରୀ ଶିଶିର ମିଶ୍ରଙ୍କ ପାଇଁ। ଗର୍ବ କରିବା ଆମେ ସଞ୍ଜୟ ଦାସଙ୍କ ପାଇଁ। ଗର୍ବ କରିବା ଆମେ ତପନ ଚାନ୍ଦଙ୍କ ପାଇଁ। ଗର୍ବ କରିବା ଆମେ ମହାକବି ସାରଳା ଦାସ ପାଇଁ, ଜଗନ୍ନାଥ ଦାସ ପାଇଁ, ଉପେନ୍ଦ୍ର ଭଞ୍ଜଙ୍କ ପାଇଁ, ଫକୀର ମୋହନ ସେନାପତିଙ୍କ ପାଇଁ। ଗର୍ବ କରିବା ଉତ୍କଳ ଗୌରବ ମଧୁସୂଦନଙ୍କ ପାଇଁ, ଉତ୍କଳମଣି ଗୋପବନ୍ଧୁଙ୍କ ପାଇଁ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ପାଇଁ, ଜୟୀ ରାଜଗୁରୁଙ୍କ ପାଇଁ, ବକ୍ସି ଜଗବନ୍ଧୁଙ୍କ ପାଇଁ, ଚକ୍ରା ବିଷୟ, ଧରଣୀଧର ନାୟକ, ଲକ୍ଷ୍ମଣ ନାୟକ, ଯେଉଁମାନେ ଆମର ମାଟି ପାଇଁ, ଆମର ଭୂଖଣ୍ଡ ପାଇଁ, ଆମର ଓଡ଼ିଶା ପାଇଁ ସେମାନେ ହସି ହସି ତାଙ୍କର ଜୀବନ ଦେଇଛନ୍ତି। ଆମେ ଗର୍ବ କରିବା ସେଇ ନାରୀ ନେତ୍ରୀଙ୍କ ପାଇଁ ଯେଉଁମାନେ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ, ସେ ହେଲେ ରମାଦେବୀ, ସାରଳା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଏମାନଙ୍କ ପାଇଁ ଆମେ ଗର୍ବ କରିବା। ଆଜି ଆମେ ଗର୍ବିତ। ଆଜି ଓଡ଼ିଶା ଏବଂ ଓଡ଼ିଶାର ଭାଇ ଭଉଣୀମାନେ, ଓଡ଼ିଶା ପ୍ରଗତି କରିଛି ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ। ଆଜି ଓଡ଼ିଶାର ଭାଇ ଭଉଣୀମାନେ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସେମାନେ ରହି ତାଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆଜି ବିଦେଶରେ ମଧ୍ୟ ରଥଯାତ୍ରା ଚାଲିଛି। ଓଡ଼ିଶାର ପରମ୍ପରାକୁ ସେମାନେ ଭୁଲି ନାହାନ୍ତି। ଆଜି ଭାରତର ବିଭିନ୍ନ କୋଣ ଅନୁକୋଣ ଯେଉଁଠି ଓଡ଼ିଆ ଭାଇ ଭଉଣୀଟିଏ ଅଛି, ସେଇଠି ଆଜି ପରି ଆପଣମାନଙ୍କ ପରି ଏପରି ଓଡ଼ିଆମାନଙ୍କୁ ଏକତ୍ରିତ କରି ଓଡ଼ିଶାର ସଂସ୍କୃତି, ପରମ୍ପରା, ସ୍ଥାପତ୍ୟ, କଳା, ସଙ୍ଗୀତ, ନୃତ୍ୟକୁ କେବଳ ଇଏ ବିଧି ରକ୍ଷା କରୁନାହିଁ। ଏ ବମ୍ବେ ଏକ ଗୋଟିଏ ସହର, ଯେଉଁ ସହରରେ କି ଦେଶ ବିଦେଶରୁ ଲୋକ ଆସିଛନ୍ତି। ଓଡ଼ିଶା କ'ଣ, ଓଡ଼ିଶାର କଳା କ'ଣ, କଳା କ'ଣ, ସଂସ୍କୃତି କ'ଣ, ଓଡ଼ିଶାର ଗୌରବ କ'ଣ, ଓଡ଼ିଶାର ବର୍ତ୍ତମାନ କ'ଣ, ଓଡ଼ିଶାର ଅତୀତ କ'ଣ ଥିଲା, ତା ବିଷୟରେ ଜାଣିବା ପାଇଁ ଏପରି ଏକ ସମାରୋହ ଆୟୋଜନ କରିବା ଦରକାର ଥିଲା, ଯେଉଁଟାକି ଆପଣମାନେ କରିଛନ୍ତି। ଓଡ଼ିଶାର ଖାଦ୍ୟ ନିଆରା, ଓଡ଼ିଶାର ପଖାଳ, ଓଡ଼ିଶାର ଶୁଖୁଆ, ଓଡ଼ିଶାର ଶାଗ, ଚକୁଳି ପିଠା, ଆରିସା ପିଠା, କାକରା ପିଠା, କ୍ଷୀରି। ମୁଁ ଗତ ବର୍ଷ କଲିକତା ଯାଇଥିଲି। କଲିକତାର ଓଡ଼ିଆ ଭାଇ ଭଉଣୀମାନେ ଏଇଭଳି ଏକ ସମାରୋହର ଆୟୋଜନ କରିଥିଲେ। ସେଠି ଭାଇ ଭଉଣୀମାନେ କମ୍ପିଟିସନ୍ ତାଙ୍କ ଭିତରେ ହେଇଥିଲା, ବହୁତ ଓଡ଼ିଆ କମ୍ପିଟିସନ୍ ହେଇଥିଲା। ଓଡ଼ିଆମାନଙ୍କର ଛୋଟ ଛୋଟ ପିଲାମାନେ ଯେଉଁ ଖେଳ ଖେଳନ୍ତି ତାର ବି ହେଇଥିଲା, କିନ୍ତୁ ଭଉଣୀମାନଙ୍କ ପାଇଁ କ୍ଷୀରି ଏବଂ ପିଠା, କ୍ଷୀରି ପିଠା କମ୍ପିଟିସନ୍ ହେଇଥିଲା। ଓଡ଼ିଆର ଭାଇ ଭଉଣୀମାନେ କ୍ଷୀରି ଏବଂ ପିଠାକୁ ସେଇଭଳିଆ ସ୍ୱାଦ କରେଇ ପାରୁଛନ୍ତି କି ନାହିଁ, ସେଟାକୁ ସେଠି ସେମାନେ ଆୟୋଜନ କରିଥିଲେ। ମୁଁ ବହୁତ ଖୁସି ହେଲି ଏବଂ ମୋତେ ଟିକେ ଚାଖିବାକୁ ବି ଦେଲେ। ମୁଁ ବହୁତ ଚାଖିଲି ଯେ ନାଇଁ, ଓଡ଼ିଆର ସ୍ୱାଦ, ଓଡ଼ିଶାର ସେ ସୁଗନ୍ଧ ସେଠି ମଧ୍ୟ ବାରି ହେଉଛି। ମୁଁ ଜାଣି ଖୁସି ହେଲି, ଏଠି ମଧ୍ୟ ଓଡ଼ିଆର ଖାଦ୍ୟ, ସେଠି ମୟୂରଭଞ୍ଜର ମୁଢ଼ି, ଏ ନିମାପଡ଼ାର ଛେନା ଝିଲି ଅର୍ କାହାର ପାହାଡ଼ ରସଗୋଲା, ଏସବୁ ବିଭିନ୍ନ କଥା ଆମକୁ ସବୁ ଜାଗାରେ ଯେଉଁଠି ଓଡ଼ିଆ ଭାଇଟିଏ ରହିଲା, କିନ୍ତୁ ଆମେ ଜାଣିବା କଥା ଆମେ ସବୁ ଓଡ଼ିଆ। ଓଡ଼ିଆ ଆମର ସଂସ୍କୃତି, ପରମ୍ପରା। ଓଡ଼ିଆର ରକ୍ତ, ଓଡ଼ିଆ ମାଟିର ରକ୍ତ ଆମ ଦେହରେ ପ୍ରବାହିତ। କହନ୍ତି, ଜନନୀ ଜନ୍ମଭୂମି ଏଇ ମୋର ଗାଁ, ସବୁଠି ମଧୁର ଲାଗେ ମୋତେ ତାର ନାଁ। ତ ମାଟିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଧରିଲି ପ୍ରଜାପତି ଖେଳି ଖେଳି ଯାଇ। ତାପରେ ଲାଷ୍ଟରେ କୁହାଯାଏ, ଭୁଲି ନାହିଁ ନା ଭୁଲିବି କେବେ ତାର ନା। ଆମେ ଏଠି ଆମ ପିଲାମାନେ ଇଏ ଗ୍ଲୋବାଲାଇଜେସନ୍ କେ ପରି ଦୁନିଆରେ କେବଳ ଓଡ଼ିଆ ନୁହେଁ, ଓଡ଼ିଆ ସହିତ ଆମକୁ ବହୁତ ଭାଷା ଶିଖିବାକୁ ପଡ଼ୁଛି। ଇଂଲିଶ ଭାଷା, ଅନ୍ୟାନ୍ୟ ଜାପାନ, ଜର୍ମାନ, ଫ୍ରେଞ୍ଚ, କେତେ କଥା ଶିଖିବାକୁ ପଡ଼ୁଛି। ତେଣୁ ସବୁବେଳେ ମୁଁ କହୁଥାଏ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ମାତୃଭାଷାକୁ ଆଦରେ ପିଲାମାନେ ସ୍କୁଲରେ, ଅନ୍ୟାନ୍ୟ ଜାଗାରେ ସେମାନେ ଇଂଲିଶରେ ଭାଷଣ କଥା କୁହନ୍ତୁ, ଇଂଲିଶ ଶିଖିବା ଦରକାର। ଆଜି ଯଦି ମହାତ୍ମା ଗାନ୍ଧୀ ଇଂଲିଶ ଶିଖିନଥାନ୍ତେ, ଇଂରାଜୀରେ ସେମାନଙ୍କ ସହିତ ଟପି ପାରିନଥାନ୍ତେ, ତାହେଲେ ଆଜି କ'ଣ ଆମ ଦେଶ ଏତେ ଶୀଘ୍ର ସ୍ୱାଧୀନ ହେଇପାରିଥାନ୍ତା? ତେଣୁ ଆମକୁ କମ୍ପିଟିସନକୁ ଯିବାକୁ ହେବ, ଆମକୁ ଶିଖିବାକୁ ହେବ, କିନ୍ତୁ ଆମର ମାତୃଭାଷା, ଆମର ପରମ୍ପରା, ଆମ ସଂସ୍କୃତିକୁ ପ୍ରଥମରେ ପ୍ରାଥମିକତା ଦେବା ଉଚିତ। ଆମ ଘରମାନଙ୍କରେ, ଆମ ପରିବାର ସହିତ, ଆମର ଯେତେ ସବୁ ବନ୍ଧୁବାନ୍ଧବଙ୍କ ସହିତ ଆମେ ଓଡ଼ିଆରେ, ଯିଏ ଯେଉଁଠି ଯେତେ ଗହଳରେ ଥିଲେ ମଧ୍ୟ ଯଦି ଓଡ଼ିଆ ଲୋକଟିଏ ଅଛି, ତାକୁ ଓଡ଼ିଆରେ କଥାବାର୍ତ୍ତା ହେବା। ଏ ଆମେ ଯେମିତି ବାରି ହେଇଥିବା, ଆମେ ସହସ୍ର ଲୋକମାନଙ୍କ ଭିଡ଼ରେ ମଧ୍ୟ ଆମେ ଓଡ଼ିଆର ବାସ୍ନା, ଓଡ଼ିଆର ମହକ, ସେ ଯେମିତି ବାରି ଅନ୍ୟ ଜଣେ ବାରି ପାରୁଥିବେ, ଇଏ ଗୋଟେ ଓଡ଼ିଆ।